ପ୍ରତିଶ୍ରୁତି ପାଣିର କାର 2000 ଲୋକଙ୍କ ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ। ବୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଦୁଇ ଗ୍ରାମର ଲୋକେ। କୋରାପୁଟ ଜିଲ୍ଲା ଲମତାପୁଟରେ ଥିବା କୁମାର ଗାନ୍ଧନା ପଞ୍ଚାୟତର ଦୁଇଟି ଗ୍ରାମରେ ସରକାରୀ ଭାବେ 5ଟି ନଳକୂପ ଖୋଳାଯାଇଥିଲା, ଆଉ ସେଥିରୁ 4ଟି ଏବେ ଅଚଳ ହୋଇପଡ଼ିଛି। ତେଣୁ ଏକମାତ୍ର ସୌରଚାଳିତ ପାନୀୟ ଜଳ ବ୍ୟବସ୍ଥା ଉପରେ ଲୋକେ ନିର୍ଭର କରି ଚଳୁଛନ୍ତି। ସେହିପରି ପରଜିଆ ଖୁଡ଼ିବି ଗ୍ରାମରେ ବସବାସ କରୁଥିବା 432 ପରିବାର 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏହି ନଳକୂପ ଏକମାତ୍ର ସାଧନ ପାଲଟିଛି। ପାଣି ପାଇଁ ନଳକୂପ ହେଲା, ନଳକୂପ ବି ଠିକ ନାହିଁ, କୂଅ କୂଅ ହେଲା, କୂଅ ବି ଠିକ ନାହିଁ, ବହୁତ ଗେନ୍ଦିଆରେ କଳିଛନ୍ତି, ବହୁତ ଅସୁବିଧାରେ ଅଛୁ। ନାଳ ପାଣି ଏକା ପିଉଛନ୍ତି, ନାଳ ପାଣି ସଫା କରୁଛନ୍ତି। ଆମର ଗାଁରେ ବହୁତ ଏ ପାଣି ପାଇଁ ବହୁତ ଅସୁବିଧା ହେଲେ ଆଜ୍ଞା, ଆମେ ଯେତେ ତୋର ଲେଖିଦେଲେ ମିଶା କାହିଁକି ହୁଏ ନାହିଁ ସେ କାମ, ସେଟା ପାଇଁ ବହୁତ ଗାଁର ଲୋକ ମିଶା ଏତେ ରିସା ମିଶା ହେବା ହେଲେ ଟାଇମ୍ରେ ଲେଖିଦେଲେ ମିଶା ସେମାନେ କିଏ ଦେଖା ଦୁଇ କରତ ନାହିଁ କି କିଏ ଲେଖି ମିଶା ଦେଲାଟା କୋଉଠି କେନ୍ତି ନେ ପାଇଲାନି କି କେମିତି କି। ସେପଟେ ମାଳି ଖୁଡ଼ିବି ଗ୍ରାମରେ ମଧ୍ୟ ସମାନ ଅବସ୍ଥା। ଦୁଇଟି ନଳକୂପ ମଧ୍ୟରୁ ଦୁଇଟି ଯାକ ଅଚଳ ହୋଇପଡ଼ିଛି, ଫଳରେ ଏଠାରେ ବସବାସ କରୁଥିବା 68 ପରିବାର ମଧ୍ୟରୁ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ତେବେ ବାବଦରେ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଖରାପ ପାଣି ପିଇକିରି ତାଙ୍କେ ମଧ୍ୟ ଦେହ ଖରାପ ହେଇଯାଉଛି, ଝାଡ଼ା ବାନ୍ତି ନଥିବା ନାହିଁ ନଥିବା ରୋଗରେ ଅସୁବିଧାରେ ପଡ଼ୁଛନ୍ତି। କିଏ ତ ମେଡ଼ିକାଲରେ ଯାଉଛୁ, କିଏ ତ ଘରେ ଚିକିତ୍ସା ହେଉଛୁ, ଗାଁରେ ଏନ୍ଏମ୍ ଦିଦି ଅଛି, ଏମିତି ବହୁତ ଦେହ ଅସୁବିଧା ହେଉଛି। ତେଣୁକରି 2-3 ମାସ ହେଲାଣି ଆମର ୱାର୍ଡ଼ ମେମ୍ବର ଯାଇକିରି ତାଙ୍କର ନଳାଲ ମିଟିଂରେ ବାରମ୍ବାର ଲେଖିକିରି ଦେଇଛି। ଆଗାମୀ ଦିନକୁ ଯଦି ଏମିତି ଯଦି ଆମର ବୋରିଙ୍ଗ ଫୋରିଙ୍ଗ ଯଦି ଅଚଳ ଥିବ ତାହେଲେ ଆମେ ବୋଟ ବର୍ଜନ କରିବାକୁ ଆମେ ମଧ୍ୟ ଆଗ୍ରହ ଅଛୁ। ସରକାରଙ୍କ ସ୍ଲୋଗାନ ଏବଂ ବାସ୍ତବତା ମଧ୍ୟରେ ରହିଛି ଅନେକ ଫରକ, ଯାହା ଏହି ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ଅନୁମେୟ। କୋରାପୁଟ ନନ୍ଦପୁରରୁ ହରେଶ ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।